ହ୍ୟାଲୋ ହାଇ ଜୟ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଆମେ ସକାଳୁ ଗାଧେଇ ପାଧେଇ ଟ୍ରେନରେ ଟିକେଟ୍ କରି ବାହାରି ପଡ଼ିଥିଲୁ ନନ୍ଦନକାନନ ବୁଲିବାକୁ। ତ ଆମର ନନ୍ଦନକାନନଟି ଥିଲା ଭୁବନେଶ୍ୱରରେ। ତ ଆମେ ସମସ୍ତେ ଟ୍ରେନରେ ଚଢ଼ି କାଠଯୋଡ଼ି ଷ୍ଟେସନରୁ ବାହାରି ପଡ଼ିଥିଲୁ ନନ୍ଦନକାନନ ଅଭିମୁଖେ। ତ ଆମର ଓହ୍ଲିବା ଷ୍ଟେସନ ଥିଲା ବାରଙ୍ଗ। ତ ଆମେ ଟ୍ରେନରେ ଧୀରେ ଧୀରେ ଯାଇ ବାରଙ୍ଗ ଷ୍ଟେସନରେ ଓହ୍ଲେଇ ପଡ଼ିଥିଲୁ। ତ ଦେଖିପାରୁଥିବେ ଟ୍ରେନଟି ଆସି ଲାଗିଯାଇଥିଲା ବାରଙ୍ଗ ଷ୍ଟେସନରେ। ତ ତାପରେ ଆମେ ଓହ୍ଲେଇକି ଟ୍ରେନରୁ ଆସି ପହଞ୍ଚି ଯାଇଥିଲୁ ଅଟୋରେ। ତ ଅଟୋବାଲା ଆମକୁ ନେଇକି ଛାଡ଼ି ଦେଇଥିଲା ନନ୍ଦନକାନନ ଆଗରେ। ତ ଆମ ପିଲାମାନେ ଆଗଥର ଆସି ନନ୍ଦନକାନନରେ ପହଞ୍ଚି ଟିକେଟ୍ କରିବା ପାଇଁ ଲାଇନରେ ଲାଗିଯାଇଥିଲେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ସାର୍ଙ୍କ ମୋର ବାଇକ୍ରେ। ତ ସମସ୍ତେ ଆସି ଆମକୁ ଦେଖି ଭାରି ଖୁସି ହେଇଯାଇଥିଲେ। ତ ଆମ ଭିତରେ କଥାବାର୍ତ୍ତା ହୋଇ ତାପରେ ସମସ୍ତେ ନିଜ ନିଜ ଗ୍ରୁପ୍ ଫଟୋ ଗୋଟେ ଲେଖା ଉଠାଇଥିଲୁ। ତ ଗ୍ରୁପ୍ ଫଟୋ ଉଠାଇ ଟିକେଟ୍କୁ ହାତରେ ଧରି ଚାଲିଥିଲୁ ନନ୍ଦନକାନନ ଭିତରକୁ। ତ ନନ୍ଦନକାନନ ଭିତରେ ଆମେ ଦେଖିବାକୁ ଯାଇଥିଲୁ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କୁ। କିନ୍ତୁ ଆମ ଭିତରେ ବି ବହୁତ ପଶୁପକ୍ଷୀ ଥିଲେ, ଦେଖିପାରୁଥିବେ। ଆମକୁ ଦେଖିଲେ ଲାଗୁଛି ଯେମିତି ଆମେ ଗୋଟେ ଗୋଟେ ପଶୁ ପକ୍ଷୀ ଭଳିଆ। ତ ତାପରେ ପ୍ରାଣୀ ଉଦ୍ୟାନର ଯେଉଁ ଫଲକ ଆଗରେ ଫଟୋ ଉଠାଇ ମ୍ୟାପ୍କୁ ଭଲରେ ଓଲଟେଇ ଦେଖି ସାରି ତା'ର ଗୋଟେ ଫଟୋ ଉଠାଇ ଗୋଟେ କୃତ୍ରିମ ହାତୀ ଆଗରେ କିଛିଟା ଗ୍ରୁପ୍ ଫଟୋ ନେଇକି ଆମେ ବାହାରି ପଡ଼ିଥିଲୁ ଆଗକୁ। ତ ଭିତରେ ଫୁଟିଥିଲା ବହୁତ ଭଲ କାଗଜ ଫୁଲ। ତ ଆମ ସାଡ଼େ ତାକୁ ତ କାଗଜ ଫୁଲ କୁହାଯାଏ, ଆପଣଙ୍କୁ କ'ଣ କୁହାଯାଏ ଆମେ ଜାଣିନୁ। ତ ତାପରେ ସେ କାଗଜ ଫୁଲ ଆଗରେ କିଛି ସମୟ ଗୋଟେ ଗ୍ରୁପ୍ ଫଟୋ ଉଠାଇଦେଲୁ। ତ ନନ୍ଦନକାନନର ଯଦି ଆସୁଛନ୍ତି ତାହେଲେ ଏଇ ଜାଗାରେ ଫଟୋ ଉଠାଇବାକୁ ଜମା ବି ଭୁଲିବେନି। ତାପରେ ପ୍ରଥମେ ଆମେ ଆମ ଜାତି ଭାଇ ମାନେ ମାଙ୍କଡ଼କୁ ଦେଖିବାକୁ ପାଇଥିଲୁ। ତାପରେ ଭାଲୁକୁ ଦେଖିବାକୁ ଯାଇଥିଲୁ, କିନ୍ତୁ ଭାଲୁ ଆମକୁ ଦେଖି ଲୁଚିଗଲା। ତାପରେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଥିଲୁ। ତାପରେ ଦେଖିଲୁ ପାଣି ଓଧ, ଯିଏକି ପାଣିରେ ଓଲଟି ପୋଲଟି ପୁରା ଗାଧୋଉଥିଲେ। ତାଙ୍କ ପୁରା ଖୁସିରେ ଗାଧୋଉଥିଲେ। ତାପରେ ଧୀରେ ଧୀରେ ଆଗକୁ ବଢ଼ିଲା ବେଳେ ଦେଖିଲୁ ଚିତାବାଘଟି ଯାଇ ଗଛ ଉପରେ ଶୋଇଛି। ତ ଯେତେ ଡାକିଲେ ବି ସେ ତଳକୁ ଆସିଲା ନାହିଁ। ତାପରେ ଚାଲିଲୁ ବାଘ ଆଡ଼କୁ। ଫାଷ୍ଟ ଦେଖିଲୁ ବିଲୁଆ ଆମ ଲାଲା କୁକୁର ବାଗିଆ ଦେଖାଯାଉଥିଲା। ତାପରେ ଆଗକୁ ଗଲାବେଳେ ଦେଖିଲୁ ଧଳା ବାଘ, ଯିଏକି ଆରାମସେ ଶୀତ ଦିନରେ ଖରାର ମଜା ନେଉଥିଲା। ତାପରେ ପୁଣି ଆଗକୁ ଗଲାବେଳେ ପୁଣି ଗୋଟେ ବାଘ ଶୋଇଥିଲା। ଆଜି କ'ଣ ହେଇଛି କେଜାଣି, ବାଘମାନେ ପୁରା ନିଘୋର ନିଦରେ ଶୋଇଛନ୍ତି। ତାପରେ ଆମେ ଥଣ୍ଟିଆ କୁମ୍ଭୀର ଦେଖିବା ପାଇଁ ଥଣ୍ଟିଆ କୁମ୍ଭୀର ଥିବା ଜାଗା ଭିତରେ ପଶିଗଲୁ। ତ ଥଣ୍ଟିଆ କୁମ୍ଭୀର ଦେଖିସାରି ତାପରେ ଆସିଲୁ ଜଙ୍ଗଲର ରାଜା ସିଂହକୁ ଦେଖିବାକୁ। ତ ସିଂହକୁ ଦେଖିସାରି ଗଲାବେଳକୁ ଦେଖିଲୁ କୋକିଶିଆଳି। ତ ତାପରେ ଗୋଟେ ଛୋଟ ଛୋଟ ଫଟୋ ଉଠାଉଥିଲୁ ମଝିରେ ମଝିରେ। ତାପରେ ପଳେଇଥିଲୁ ହାତୀ ଦେଖିବାକୁ। ତ ହାତୀ ମେରା ସାଥୀ, ଇଏ ହେଲା ଗୁଡ଼ୁ, ଇଏ ବି ଆମର ଗୋଟେ ଛୋଟ ହାତୀ। ତାପରେ ହାତୀ ଦେଖି ହାତୀର ଅପୋଜିଟ୍ ସାଇଡ଼୍ରେ ଥିବା ମା ବନଦୁର୍ଗାଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲୁ। ତ ବହୁତ ଖୁସି ଲାଗିଲା, କାହିଁକିନା ସେ ବନଦୁର୍ଗା ମନ୍ଦିର ଆମ ଜଣେ କୁନି ସବସ୍କ୍ରାଇବର୍ ଦେଖାଯାଇଥିଲେ, ଯିଏ ଆମକୁ ଚିହ୍ନି ପାରି ଆମକୁ ତାଙ୍କ ପାଖକୁ ଡାକିଥିଲେ। ତ ଦେଖନ୍ତୁ ସେ ହାଏ କରିଦେଉଛନ୍ତି। ତ ଏମିତି ଭଲ ଲାଗେ କି ଆମର ସବସ୍କ୍ରାଇବର୍ ଯେକୌଣସି ଆମ ଭିଡ଼ିଓ ଦେଖି ଆମକୁ ସବସ୍କ୍ରାଇବ୍ କରିଛନ୍ତି, ତ ବହୁତ ଖୁସି ଲାଗେ। ତାପରେ ଆମେ ଓଟ ପକ୍ଷୀ ଦେଖିବାକୁ ଯାଇଥିଲୁ। ତ ଓଟ ପକ୍ଷୀ ଦେଖିସାରି ପୁଣି ଗୋଟେ ଗ୍ରୁପ୍ ଫଟୋ ନିଆଯାଇଥିଲା ଗୋଟେ କଇଁଚ ଆଗରେ। କଇଁଚଟି କେଉଁଠୁ ଆସିଛି ଆମେ ଜାଣିନୁ, ଆମେ ଭାବିଲୁ ଏଇଟା ପୁରୀ ସମୁଦ୍ର କୂଳରେ ରହିଛି। ତାପରେ ମୋ ଭାଇ ଜିରାଫ୍, ଯିଏକି ପୁରା କ୍ୟୁଟ୍ ଦେଖାଯାଉଥିଲା। ତ ଜିରାଫ୍ ଦେଖିସାରି ପୁଣି ଆଉ ଆଗକୁ ଗଲାବେଳେ ଆହୁରି ଦୁଇଟା ଜିରାଫ୍ ଦେଖିଲୁ। ତାପରେ ପିଇସାଙ୍କୁ ଖୋଜି ପିଇସା କେଉଁଠି କହି ପୁଣି ପହଞ୍ଚି ଯାଇଥିଲୁ ଗୋଟେ ଗ୍ରୁପ୍ ଫଟୋ ନେବାକୁ। ତାପରେ ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଏନ୍ଜୟ କରି ହିରୋବାଲା ଏଣ୍ଟ୍ରି ମାରି ଆଗକୁ ବଢ଼ି ଚାଲିଥିଲୁ। ତ ଆମର ଗୋଟେ ଖୋଜିବାର କାରଣ ଥିଲା, ସେ ହେଲା ପିଇସା ତମେ କେଉଁଠି, ଏପଟେ ନା ସେପଟେ। ତାପରେ ଦେଖିଥିଲୁ କୁମ୍ଭୀର, ଯିଏକି ଭିତରକନିକାରୁ ଆସିଥିଲେ ବୋଲି ଆମକୁ କହିଲେ। କୁମ୍ଭୀରମାନଙ୍କ ସହିତ କିଛି ସମୟ କଥା ହେଇ ତାଙ୍କ ପାଟିକୁ ବ୍ରସ୍ କରିବା ପାଇଁ ଗୋଟେ ବ୍ରସ୍ ଆଉ ଗୋଟେ କ୍ଲୋଜଅପ୍ ନେଇ ତାଙ୍କ ଦାନ୍ତକୁ ସଫା କରିଥିଲୁ। ତାପରେ ଆଇ ଲଭ୍ ନନ୍ଦନକାନନ ଆଗରେ କିଛି ଫଟୋ ଉଠି ସରିଲା ପରେ ସରୀସୃପ ଉଦ୍ୟାନ ଭିତରକୁ ପଶି ଯାଇଥିଲୁ। ଦେଖିପାରୁଥିବେ 1000 ବର୍ଷର ଡାଇନୋସରକୁ ମୁଣ୍ଡିଆ ମାରି ଭିତରକୁ ଗଲାବେଳେ ଦେଖିଥିଲୁ ବ୍ଲାକ୍ କୋବ୍ରା।
ଅହିରାଜ, ଆନାକୁଣ୍ଡା, ଯାହାକୁ ଆମ ବାରିଆଡ଼େ ବୁଲେ ରଣା, ଢମଣା। ତାପରେ ପୁଣି ଅନ୍ୟ ଅନ୍ୟ ପ୍ରଜାତିର କୁମ୍ଭୀରମାନଙ୍କୁ ଦେଖି ଆଗକୁ ବଢ଼ିଥିଲୁ। ତାପରେ ଥକି ଯାଇ ବସିଲା ବେଳେ ପୁଣି ଗୋଟେ ଗୋଟେ ଗ୍ରୁପ୍ ଫଟୋ ନିଆଯାଇଥିଲା। ତାପରେ ଦେଖିଥିଲୁ ଜଳହସ୍ତୀ। ଜଳହସ୍ତୀ ଦେଖି ଆଗକୁ ବଢ଼ି ଚାଲିଥିଲୁ। ଦେଖିଲୁ ଛୋଟ ଛୁଆମାନେ ଟ୍ରେନରେ ବସି ନନ୍ଦନକାନନ ବୁଲୁଥିଲେ। ତ ତା ପ୍ରାଇଜ୍ ଏଠି ଦେଖାଯାଉଛି ବୋର୍ଡ଼ରେ। ତାପରେ ପୁଣି ଆଗକୁ ଆଗକୁ ବଢ଼ି ଚାଲିଥିଲୁ ବିହଙ୍ଗମାନଙ୍କ ପାଇଁ, ମାନେ ପକ୍ଷୀ ଉଦ୍ୟାନ ଆଡ଼କୁ। ଯେଉଁ ଦେଖିପାରୁଥିବେ ଏଇ ଯେଉଁ ସାଇଡ଼୍ରେ ଥିବା ଯେଉଁ ନଈ କି ନାଳ ଆମେ ତ ଜାଣିନୁ, କିନ୍ତୁ ଆମକୁ ସେଠି କହିଲେ କି ହ୍ରଦ ବୋଲି। ହ୍ରଦ ସାଇଡ଼୍ରେ ଗଲାବେଳେ ଦେଖିଲୁ ବିଭିନ୍ନ ପ୍ରଜାତିର ହରିଣମାନ, କୃଷ୍ଣସାର ମୃଗ, କୁଜି ହରିଣ। ତାପରେ ସେଇ ବାଟ ଦେଇ ପହଞ୍ଚି ଯାଇଥିଲୁ ବିହଙ୍ଗମାନଙ୍କ ପାଖରେ। ତ ମୁଁ ତ ଛୋଟବେଳୁ ଯେଉଁ ପକ୍ଷୀ ଗୁଡ଼ାକ ନ ଦେଖିପାରିଥିଲି ସେଇଟା ଆମ ଭୁବନେଶ୍ୱରରେ ଥିବା ପ୍ରାଣୀ ଉଦ୍ୟାନ ବା ନନ୍ଦନକାନନରେ ଦେଖିବାକୁ ପାଇଥିଲି। ତ ନନ୍ଦନକାନନଟି ବୁଲିବା ବେଳେ ବହୁତ ଖୁସି ଲାଗୁଥିଲା। ତ ଦେଖିପାରୁଥିବେ ବହୁତ ନୂଆ ନୂଆ ଜିନିଷ କିଛି ଦେଖିବାକୁ ମିଳିଲା। ତାପରେ ବସି ପୁଣି କିଛିଟା ଫଟୋ ଉଠା ଚାଲିଥିଲା। ତ ବୁଲାବୁଲି ସହିତ ଫଟୋ ନ ଉଠିଲେ ଲୋକମାନେ ଜାଣିପାରିବେ କି ନାହିଁ ଆମେ ଆସିଥିଲୁ ବୁଲିବାକୁ ବୋଲି। ତାପରେ ଗୋଟେ ସୁନ୍ଦର କୁସୁମ ଫୁଲର ବଗିଚା, ଏଇଟା ନନ୍ଦନକାନନର ଶୋଭା ଆହୁରି ବଢ଼ାଉଥିଲା। ତାପରେ ପୁଣି ପଶି ଯାଇଥିଲୁ କିଛି ବିହଙ୍ଗମାନଙ୍କ ଆଡ଼କୁ। ବହୁତ ପ୍ରଜାତିର ପକ୍ଷୀ, ମୟୂର ବହୁତ ପ୍ରକାର ଥିଲେ। ତାପରେ ପଶି ଯାଇଥିଲୁ ଆକ୍ୱାରିୟମ୍ ମାଛ ଆଡ଼କୁ। ଦେଖିପାରୁଥିବେ କେମିତି ରଙ୍ଗୀନ ବିରଙ୍ଗୀର ମାଛ ସବୁ ଆକ୍ୱାରିୟମ୍ ଭିତରେ ଖେଳୁଥିଲେ। ତ ତାଙ୍କ ଭିଡ଼ିଓ ଆମେ କିଛି କଏଦ କରି ସେଠି ତାଙ୍କୁ ହାଲୋ ହାଇ କହି ପୁଣି ବାହାରି ଯାଇଥିଲୁ ଆଗକୁ। ଆକ୍ୱାରିୟମ୍ ଭିତରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ମାଛ ଆଭେଲେବୁଲ୍ ଥିଲେ। ତ ଆକ୍ୱାରିୟମ୍ରୁ ବାହାରି ମ୍ୟାପ୍କୁ ପୁଣି ଥରେ ଦର୍ଶନ କରି ବାହାରି ଯାଇଥିଲୁ ବାହାରକୁ। ତ ଏତେ ସମୟ ଚଲାଚଲି କଲା ଭିତରେ ଆମ ଗୋଡ଼ଟି ବହୁତ ଜୋରରେ ବ୍ୟଥା ହେଉଥିଲା। ସେଥିପାଇଁ ଆଉ ନ ବୁଲି ଦୀର୍ଘ 4 ଘଣ୍ଟା 5 ଘଣ୍ଟା ପରେ ବାହାରି ଯାଇଥିଲୁ ନନ୍ଦନକାନନ ଭିତରୁ। ତ ତାପରେ ସିଧା ଆସି ବସି ଯାଇଥିଲୁ ମୋ ବସ୍ରେ ବସି ଲିଙ୍କ୍ ରୋଡ଼ ଅଭିମୁଖେ ଯାତ୍ରା କରିଥିଲୁ। ତ ଆମ ନନ୍ଦନକାନନ ବୁଲାଟି ଆମର 1K ସବସ୍କ୍ରାଇବର ଖୁସିରେ ହୋଇଥିଲା। ତ ଆପଣମାନଙ୍କ ସପୋର୍ଟ ଆମ ସହିତ ଏମିତି ଜାରି ରହୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।